ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆଜି ସାଙ୍ଗସାଥି ହେଇକି ବାହାରିଥିଲୁ ଆମର ବୋଇତ ବନ୍ଦାଣ ଉତ୍ସବ ନୟାଗଡ଼ରେ ଦେଖିବା ପାଇଁ। ତ ଅଟୋ ଗୋଟେ ଭଡ଼ା କରିକି ଆମେ ସବୁ ସାଙ୍ଗସାଥି ସେଥିରେ ଯାଇଥିଲୁ ହେରି ଯାତ୍ରା ଦେଖିବା ପାଇଁ। ଘରେ କିଛି କାମ ନଥିଲା ଏମିତିରେ, ତ ସମସ୍ତେ କଥା ହେଇଯାଇଥିଲୁ, ଚାଲ ଆଜି ସନ୍ଧ୍ୟାବେଳେ ଯିବା, ଯାତ୍ରା ବୁଲିକି ଆସିବା। ତ ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ବୋଇତ ବନ୍ଦାଣ ଉତ୍ସବ ଦେଖିବା ପାଇଁ। ତ ପ୍ରଥମେ ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଥିଲୁ। ସେଠି ଫାର୍ଷ୍ଟ ଆମେ ଦୀପ କିଣିଲୁ ଜାଳିବା ପାଇଁ। ତାପରେ ମନ୍ଦିର ଭିତରକୁ ଯାଇଛି କି ନ ଯାଇଛି, ଆମର ଗାୟତ୍ରୀଙ୍କ ସହିତ ମୋର ଦେଖା ହେଇଗଲା। ମୋ କଲେଜ ସାଙ୍ଗ ସିଏ। ତ ସେ ବହୁତ ଦିନ ହେଲା ନଥିଲେ ନୟାଗଡ଼ରେ, ସେ ବୃନ୍ଦାବନ ପଳେଇଥିଲେ। ତାଙ୍କ ସହିତ ମୋର ସେଠୁ ଆସିବା ପରେ ଆଉ ଦେଖା ହେଇନଥିଲା, ତ ଏଇଠି ମୋର ଫାର୍ଷ୍ଟ ଦେଖା ହେଇଗଲା ତାଙ୍କ ସହିତ। ଆଉ ତାପରେ ଆମେ ଏମିତି ମନ୍ଦିର ଚାରିପଟ ଟିକେ ବୁଲିଗଲୁ। ତାପରେ ପହଞ୍ଚି ଯାଇଥିଲୁ ଆମର ଦକ୍ଷିଣକାଳୀ ମନ୍ଦିର। ସେଠି ଯାଇକି ଗୋପୀନାଥ ପ୍ରଭୁଙ୍କୁ ଦର୍ଶନ କଲୁ ଫାର୍ଷ୍ଟ। ଆଉ ସେଠି ମନ୍ଦିରଟା ତ ବହୁତ ସୁନ୍ଦର ହେଇଥିଲା, ତ ସେଥିପାଇଁ ଟିକେ ସମୟ ସେଠି ବସିଲୁ ଆମେ। ଆଉ ପୂଜା ଏଠି କେମିତି ଖସଡ଼ାରେ ଖସୁଛି। ଏଠି ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ବି ହେଇଥିଲା। ବହୁତ ସୁନ୍ଦର ହେଇଛି ମନ୍ଦିରଟା। କେତେବେଳେ ଆସିଲେ ନୟାଗଡ଼ ନିହାତି ଦେଖନ୍ତୁ। ତ ସେଠି ମାନେ ବହୁତ ସାରା ମସ୍ତି କଲୁ ଆମେ। ତାପରେ ଆମେ ବାହାରି ପଡ଼ିଲୁ ଯାତ୍ରା ଦେଖିବା ପାଇଁ। ତ ପ୍ରଥମେ ଆମେ ଦୋକାନ ବଜାର ସବୁ ଦେଖି ଦେଖି ଚାଲିଲୁ, କେଉଁଠି କ'ଣ ମିଳୁଛି। ସେଠି ସବୁ ମାନେ 20 ଟଙ୍କିଆ, 10 ଟଙ୍କିଆ, ଏମିତି ହରେକ ମାଲ ସବୁ ମିଳୁଥିଲା। ଏମିତି ମୁରୁଜ ଛାଞ୍ଚ ଆଉ ଚୁଡ଼ି ଦୋକାନ, ଷ୍ଟେସନାରୀ ଦୋକାନ, ସବୁ ମାନେ ବହୁତ ପ୍ରକାରର ଦୋକାନ ସେଠି ସବୁ ପଡ଼ିଥିଲା। କିନ୍ତୁ ପ୍ରବଳ ଗହଳି ହେଇଥିଲା, ତ ସେଠି ବୁଲିବା ବହୁତ କଷ୍ଟ ହେଉଥିଲା। ତଥାପି ଆମେ ସମସ୍ତେ ଟିକେ ବୁଲାବୁଲି କଲୁ ସେଠି। ଦେନ୍ ଆମେ ଦୋଳି ଖେଳିବା ପାଇଁ କଥା ହେଇକି ଯାଇଥିଲୁ ଯେ ଆଜି ଦୋଳିରେ ବସିବା, ବହୁତ ଦିନ ହେଲା ବସିନେ। ତ ସେଥିପାଇଁ ଆମେ ଫାର୍ଷ୍ଟ ଦୋଳି ଦେଖିବାକୁ ପଳେଇଲୁ। ଏଠି ଦେଖନ୍ତୁ, ଛୋଟ ଛୁଆମାନଙ୍କର ଦୋଳି କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ସେଠି ଆମେ ସବୁ ଆମ ପାଇଁ ଦୋଳି ଖୋଜୁଥିଲୁ। ପୂଜା ସେ ଭିତରେ କହିଲା ଯେ ମୁଁ ଏଇ ଛୋଟ ଛୁଆଙ୍କ ଦୋଳିରେ ହିଁ ବସିବି, ମୋତେ ଏଇଟାରେ ହିଁ ବସାଅ। ତ ଆମେ ତାକୁ ଭିଡ଼ିକି ନେଇକି ସେଠୁ ପଳେଇ ଆସିଲୁ। ତାପରେ ଆମେ ଆମର ଡ୍ରାଗନ୍ ଦୋଳିରେ ବସିଲୁ। ତ ସେଠି ମାନେ ବହୁତ ସାରା ମସ୍ତି ହେଲା, ଆମେ ବହୁତ ମସ୍ତି କଲୁ ସେଠି। ତାପରେ ଯେତେବେଳେ ଦୋଳିରୁ ଓହ୍ଲେଇ ସାରିକି ଆମେ ସବୁ ଆଇସ୍କ୍ରିମ୍ ଖାଇଦେଲୁ ଗୋଟେ। ତ ଆଇସ୍କ୍ରିମ୍ ଖାଇସାରିକି ଆମେ କିଛି କିଣାକିଣି କରିବା ପାଇଁ ସବୁ ଜିନିଷ ଦେଖିବାରେ ଲାଗିଲୁ। ଏଠି ସବୁ ଘରକରଣା ଜିନିଷ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଥିଲା ସେଠି। ଆଉ ତାପରେ ପୂଜାର ଗୋଟେ ସାଙ୍ଗ ଏଇଠି ଆମର ଦେଖା ହେଇଗଲା, ତା ସହିତ ଆମେ ଫଟୋ ଉଠେଇଦେଲୁ ଟିକେ। ତାପରେ ଖାଇବା କର୍ଣ୍ଣରକୁ ଗଲୁ, ବଟ୍ ଆମର ତ ବିନା ପିଆଜ ରସୁଣ ମାଂସ, ସେଠି କିଛି ଖିଆ ହେବନି। ତ ଏମିତି ହେଇକି ସେଠୁ ଆମେ ଷ୍ଟେଜ୍ ଶୋ ଦେଖିବାକୁ ଗଲୁ ହେରି, ଯେଉଁଠିକି ଇରା ମହାନ୍ତି ଆସିଥିଲେ, ସିଙ୍ଗର ଆମର। ସେଠିକି ଆମେ ଟାଇମ୍ ସ୍ପେଣ୍ଡ କରିଦେଲୁ। ତାପରେ ଆଉ ଥରେ ଦୋକାନ ସବୁ ବୁଲିଗଲୁ, ଆଉ କିଏ କ'ଣ ଛାଡ଼ିଲା ସବୁ ଜିନିଷ କିଣିବା ପାଇଁ। ଏମିତି ହେଇକି ସବୁ ସପିଂ ଆମର ସରିଗଲା ସେଠି। ଦେନ୍ ଆମେ ବାହାରି ପଡ଼ିଲୁ ଘରକୁ। ତ ଏମିତି ଫଟୋ ଟିକେ ଉଠେଇଦେଲୁ ଫାର୍ଷ୍ଟ, ତାପରେ ଘରକୁ ବାହାରିଲୁ। ଘରକୁ ବାହାରିଲା ବେଳେ ମୁଁ ଗୋଟେ ଅଦ୍ଭୁତ ଜିନିଷ ଦେଖିଲି, ଗୋଟେ ଗୋଲାପୀ ରଙ୍ଗର ଗଛ। ମୁଁ କହିଲି, ଆରେ, ଏମିତି ଗଛ ତ ମୁଁ କେତେବେଳେ ଦେଖିନି। ସେମାନେ କହିଲେ, ଆରେ ନାଇଁରେ, ସେଇଟା ଗୋଲାପୀ ରଙ୍ଗର ଗଛ ନୁହଁ, ଲାଇଟ୍ ପଡ଼ିକି ଏମିତି ହେଇଛି। ତ ଏମିତି ଆସିଲା ବେଳେ ପୂଜା ବି ବହୁତ ସାରା ମସ୍ତି ଆମ ସହିତ କଲା, ବହୁତ ଛୋଟ ଛୁଆଙ୍କ ଭଳିଆ ଆକ୍ଟିଂ ସବୁ କରୁଥିଲା ସେଠି। ଆଉ ଏମିତି ହିଁ କିଛି ଆମର ସନ୍ଧ୍ୟାବେଳଟା କଟି ଯାଇଥିଲା ବହୁତ ଖୁସିରେ ଖୁସିରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।